ଜୟ ଜଗନ୍ନାଥ। ମୁଁ ହରିହର, ସରେଣ୍ଡର ସାନ୍ତାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୃଥିବୀକୁ ମାଡ଼ି ଆସୁଛି ବିପଦ। ବର୍ତ୍ତମାନ ପୃଥିବୀର ଚୁମ୍ବକୀୟ ଶକ୍ତି କମିବା ଫଳରେ ଏହାର ଭାରସାମ୍ୟର ପରିବର୍ତ୍ତନ ଆସୁଛି। ସୂର୍ଯ୍ୟରୁ ମଧ୍ୟ କିଛି ଅଂଶ ଭାଙ୍ଗି ଯାଇଥିଲା, ଯାହା ସମଗ୍ର ବିଶ୍ୱବାସୀଙ୍କୁ ବର୍ତ୍ତମାନ ଚକିତ କରାଇଛି ଏବଂ ଯାହା ଜଣାଯାଉଛି କି ଇଣ୍ଟରନେଟ୍ ସେବାରେ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ମାତ୍ର ଏହାକୁ ବାଦ ଦେଲେ ମହାକାଶରେ ମଧ୍ୟ ଅତ୍ୟନ୍ତ ବିରଳ ଦୃଶ୍ୟମାନ ଦେଖିବାକୁ ମିଳୁଛି, ଯେମିତି ଗୋଟିଏ ପକ୍ଷରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସଂଘଟିତ ହେବା, ଗ୍ରହମାନଙ୍କର ଚଳନ ହେବା ଫଳରେ ଅଲୌକିକ ମହାଜାଗତିକ ଦୃଶ୍ୟମାନ ଦେଖାଯିବା, ଗୋଟିଏ ସରଳ ରେଖାରେ ଚନ୍ଦ୍ର, ଶୁକ୍ର ଓ ବୃହସ୍ପତି ଦେଖାଯିବା, ଯାହାକୁ କି ଜ୍ୟୋତିର୍ବିଦଙ୍କ ମତରେ ତ୍ରିଗ୍ରହ ସଂଯୋଗ ବୋଲି କୁହାଯାଏ, ଏବଂ ଖୁବ୍ ନିକଟରେ ଦେଖାଯାଇଥିବା ଚନ୍ଦ୍ର ଦ୍ୱାରା ଶୁକ୍ର ଗ୍ରହର ଗ୍ରହଣ ଲାଗିବା, ଯାହା ଖୁବ୍ ସୁନ୍ଦର ଦୃଶ୍ୟ ହୋଇଥିଲା ମଧ୍ୟ ମନ ଭିତରେ କ୍ଷୀଣ ଭୟ ଜାଗ୍ରତ କରିଥିଲା। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ମଧ୍ୟ ଅନବରତ ଲାଗି ରହିବା କାରଣ ହେତୁ ଜଳବାୟୁ ପରିବର୍ତ୍ତନ ଏହାର ମୂଳ କାରଣ। ଏହାର ପରିଣାମ ତ କିଛି ଅଞ୍ଚଳରେ ଅନୁଭୂତ ହେବାକୁ ଲାଗିଲାଣି, ଯେମିତିକି ବର୍ତ୍ତମାନ ସାରା ବିଶ୍ୱରେ ବନ୍ୟା, ବାତ୍ୟା ଓ ଭୂକମ୍ପ ଭଳି ଭୟଙ୍କର ପରିଣାମ ଦେଖିବାକୁ ମିଳୁଛି। ହେଲେ ଭାରତ ମଧ୍ୟ ଏହାଠାରୁ ବାଦ ପଡ଼ିବ ନାହିଁ। ଭାରତ ମଧ୍ୟ ଖୁବ୍ ଶୀଘ୍ର ବନ୍ୟା ଓ ବାତ୍ୟା ଓ ଭୂକମ୍ପ ଭଳି ପ୍ରାକୃତିକ ତାଣ୍ଡବର ଶିକାର ହେବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତିକି ରହୁଛି। ଜୟ ହିନ୍ଦ।